ଫାଷ୍ଟ ଆଜି ଆମେ ପଢ଼ିବା ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାଙ୍କେ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ, 1953 ମସିହାରେ ମୃତ୍ୟୁବରଣ କରିଥିଲେ। ତାପରେ ପଢ଼ିବା ଆମେ କବି ପରିଚୟ। ଓଡ଼ିଶାର କ୍ଳାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ତାଙ୍କର ପୃଥ୍ୱୀ ଗ୍ରାମର ଭଦ୍ରକ ନିକଟସ୍ଥ ତାଳପଦା ପୂର୍ବରୁ ଏହା ବାଲେଶ୍ୱର ଜିଲ୍ଲାର ଅନ୍ତର୍ଗତରେ ଭଦ୍ରକ ଜିଲ୍ଲାରେ ରହିଥିଲା। ତାଙ୍କର ଗ୍ରାମ ହେଉଛି ଭଦ୍ରକ ନିକଟବର୍ତ୍ତୀ ତାଳପଦା। ସେଟା ଆଗରୁ ଥିଲା ବାଲେଶ୍ୱର ଜିଲ୍ଲାର ଅନ୍ତର୍ଗତରେ। ତାଙ୍କର ପିତାମାତାଙ୍କ ନାମ ହେଉଛି ଚୌଧୁରୀ ଭାଗବତର ପ୍ରଦାସ ସାମନ୍ତ ଓ ମାତା ରାଧାମଣି ଦେବୀ। ତାଙ୍କର ବାପାଙ୍କ ନାଁ ହେଉଛି ଚୌଧୁରୀ ଭାଗବତର ପ୍ରଦର୍ଶକ ସାମନ୍ତରାୟ ମହାପାତ୍ର। ସେ କଟକର ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ପ୍ରାପ୍ତ କରିଥିଲେ। ରିପନ କଲେଜ ଓ ନିକଟସ୍ଥ ରେଭେନ୍ସା କଲେଜରେ ଉଚ୍ଚ ଶିକ୍ଷା ଭାବେ ଗ୍ରହଣ କରିଥିଲେ। ତାଙ୍କର ଫାଷ୍ଟ ବାଲେଶ୍ୱର ଥିବା ହାଇସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। ସମାପ୍ତ କରି କଲିକତାସ୍ଥ ରିପନ କଲେଜ ନିକଟରେ ପାଠ ପଢ଼ିଥିଲେ। ତାପରେ ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନ ପାରି ପରିବାରକୁ ଗୁରୁ ବାବାଜୀ ରାମଦେବ ପ୍ରରୋଚନାରେ ସଂଜ୍ଞାନିତ ମନୋନିବେଶ କରିଥିଲେ। ଓଡ଼ିଆ ସାହିତ୍ୟର ବହୁ ଆଧାରିତ ବିଭାଗର ଲିଖନୀ ଚାଳନା କରି ସେ ନିଜର ଅନ୍ତସ୍ଥ ସାହିତ୍ୟ ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ଚରିତ ସ୍ମରଣୀୟ କୃତିଗୁଡ଼ା ହେଉଛି କରୁଣା କୁମାରୀ, ଜୀବନ ପ୍ରଭୃତି। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରୀ କବିତାରୁ ସେ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ୍ ପରିଚିତ। ତାଙ୍କ 1943 ମସିହାରେ ପ୍ରକାଶିତ ବଡ଼ଘର ପତ୍ରିକାରେ ସେ ଥିଲେ ପ୍ରତିଷ୍ଠା ସମ୍ବଳ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧକ ଭାବନାର ଏକ ମନୋନୀତ କୃତି ତାଙ୍କର ପରିଚିତ। ବନ୍ଦେ ଉତ୍କଳ ଜନନୀ ଏକ ଗୀତଟିଏ ଓଡ଼ିଶା ସରକାରଙ୍କ ଦ୍ୱାରା 2020 ଏଇଟା ମନେ ରଖିଥିବ କେବେ ଓଡ଼ିଶା ସରକାରଙ୍କ ମଧ୍ୟରେ ବନ୍ଦେ ଉତ୍କଳ ଜନନୀ ଆଦୃତ ହେଲା। 2020 ମସିହାରେ ରାଜ୍ୟ ସଙ୍ଗୀତ ମାନ୍ୟତା ଲାଭ କରିଥିଲା। କେବେ ମସିହାରେ ରାଜ୍ୟର ସଙ୍ଗୀତ ନାମ ମନେ କରିଥିଲା। ଆଜି ଆମେ ଏତିକି ପଢ଼ିଥିବା, କାଲି ସଙ୍ଗୀତଟିକୁ ପଢ଼ିବା। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନକୁ ଅନ୍ କରିବେ। ତାହେଲେ ସର୍ବପ୍ରଥମ ଭିଡ଼ିଓଟି ଆପଣଙ୍କ କତିକି ଯାଇପାରିବ। ଏଇ କ୍ଲାସରେ ଆପଣମାନଙ୍କୁ ଯାହା କିଛି ଭୁଲ ରହିଗଲା, କିଛି ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।